ରାତିରେ ନୁହେଁ ସକାଳୁ ସକାଳୁ କଳାକନା ବୁଲାଇଦେଲେ ଚୋର। ପିଲାଙ୍କୁ ସ୍କୁଲ ଛାଡ଼ି ଆସିଲା ବେଳକୁ ଆଉ କିଛି ପାର୍ବଣ ପୂର୍ବରୁ ଭୁବନେଶ୍ୱରରେ ମାତିଲେଣି ଚୋର। ଘରେ ପଶୁଛନ୍ତି, ଭିତରୁ କବାଟ ଲକ୍ କରୁଛନ୍ତି ଆଉ ମନ ଇଚ୍ଛା ଲୁଟ୍ କରୁଛନ୍ତି। ଇଏ ରାତିର କଥା ନୁହେଁ କି କୌଣସି ସୁନସାନ ଇଲାକର କଥା ନୁହେଁ, ବରଂ ରାଜଧାନୀର ଛାତି ଉପରେ ଥିବା ୟୁନିଟ୍ 8 ଅଞ୍ଚଳରୁ ସକାଳୁ ସକାଳୁ ଘରେ କଳାକନା ବୁଲାଇ ଦେଇଛନ୍ତି ଚୋର, ଯାହାକୁ ନେଇ ଏବେ ଜୋର ଧରିଲାଣି ଚର୍ଚ୍ଚା। ଖାଲି ଚର୍ଚ୍ଚା ହେଉଛି ତାହା ନୁହେଁ, ବରଂ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଲାଣି। 7:30ରେ ୱାଇଫ୍ ଅଫିସକୁ ବାହାରିଲେ, ତାପରେ ମୁଁ 8:00 ବେଳେ ଝିଅକୁ ଛାଡ଼ିବା ପାଇଁ ସ୍କୁଲ ପାଇଁ ବାହାରିଲି। 9:15ରେ ଆସି ପହଞ୍ଚିଲି, ଦେଖିଲା ବେଳକୁ ଦୁଆର ଖୋଲିଲା ବେଳକୁ ଭିତରୁ ତାଲା ପଡ଼ିଛି। ତ ଭିତରୁ କେମିତି ତାଲା ପଡ଼ିଲା କେହି ନାହୁଁ, ତ ସେଥିଲାଗି ଏକା ସାଇଡ୍ ଝରକାରେ ଦେଖିଲା ବେଳକୁ ଭିତର ଦିଆହେଇଛି। ସେଠୁ ଆସିଲି ବେଡ୍ରୁମ୍ ଝରକାଠୁ, ଦେଖିଲା ବେଳକୁ ଏପଟେ ଝରକା ଡୋର୍ର ଲାଇଟ୍ ପଡ଼ୁଛି, ଡୋର୍ଟା ଭିତରୁ ବନ୍ଦ କରିକି ଯାଇଥିଲି, ଲାଇଟ୍ ପଡ଼ୁଛି। ତା ଜାଣିଲି କି ଏଇଟା ଭାଙ୍ଗି ଚୁଲିକା। ସେଠୁ ସାଇଡ୍ ଘରକୁ ଗଲି, ସାଇଡ୍ ଘରେ ପଚାରିଲି ମାଉସୀ, ମାଉସୀ କହିଲେ ନାହିଁ କିଛି ଆବାଜ ଶୁଣିନୁ ବୋଲିକା। ସେଠୁ କହିଲେ ପଛପଟେ ଯାଇକି ଦେଖିଲ, ସେଠୁ ତାଙ୍କ ପଛପଟୁ ଯାଇକିରି ଘରର ପଛପଟ ଦୁଆର ଦେଖିଲେ, ଯେଉଁଟା ଆମର ବାଉଣ୍ଡରୀର ଗେଟ୍ଟା ଲାଗିଛି ସେଇଟା ଖୋଲା ଥିଲା। ସେ ଖୋଲିକିରି ସେପଟେ ବାହାରି ଯାଇଛନ୍ତି, ମୁଁ ସେପଟେ ପଶିଲି, ପଶିକି ଦେଖ ଆସିଲି, ସେ ଭାଉଜ ବି ଆସୁଥିଲେ ମୋ ସାଙ୍ଗରେ। ଦେଖିଲା ବେଳକୁ ଆଲମିରା ଖୋଲା ଅଛି। ଭାଉଜ କହିଲେ ଦେଖ କ'ଣ ଯାଇଛି ବୋଲି, ଆଲମିରା ଲକର୍ ଖୋଲିଲି, ଲକର୍ ଖୋଲିକି ଦେଖିଲି କି ସୁନା ଅଳଙ୍କାର କିଛି ନାହିଁ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଆଲମିରାଠୁ ଆରମ୍ଭ କରି ଡ୍ରେସିଂ ଟେବୁଲର ଡ୍ର, ଯୁଆଡ଼େ ଦେଖିବେ ସିଆଡ଼େ ଛିଞ୍ଛତର ହୋଇ ପଡ଼ିଛି ଜିନିଷ, ଆଉ ମନ ଇଚ୍ଛା ଲୁଟ୍ କରିଛନ୍ତି ଚୋର। ଘଟଣାଟି ଥିଲା କିଛି ଏମିତି। ସମୟ ସକାଳ 7:00 ହେବ, ସ୍ଥାନ ୟୁନିଟ୍ 8। ବସନ୍ତଙ୍କ ସ୍ତ୍ରୀ କାମରେ ଘରୁ ବାହାରି ଯାଇଥିବା ବେଳେ ପିଲାଙ୍କୁ ସ୍କୁଲ ନେବାକୁ ବାହାରିଥିଲେ ବସନ୍ତ। ବାସ୍ ଏହାର ସୁଯୋଗ ନେଇ ସକାଳୁ ସକାଳୁ ଘରେ ପଶିଥିଲେ ଚୋର। ବାରିପଟ କବାଟ ତାଡ଼ିବା ସହ ଲୁଟି ନେଇଗଲେ ପାଖାପାଖି 6 ଲକ୍ଷ ଟଙ୍କାର ସୁନାଗହଣା, ଆଉ ଘରେ ପହଞ୍ଚି ଯାହା ଦେଖିଥିଲେ ବସନ୍ତ ତାହାକୁ କ୍ୟାମେରା ସାମ୍ନାରେ କିଛି ଏମିତି ଢଙ୍ଗରେ ବଖାଣିଛନ୍ତି। 6 ମାସ ତଳେ ହେଇଥିଲା, ଫେର ଆଉଥରେ 6 ମାସ ପରେ ଫେର ଆଉଥରେ ଦୁଆର ଭାଙ୍ଗିକି ପଶିଲେ। ମାର୍କ କରୁଛନ୍ତି ମୋଷ୍ଟ ଅଲି, ଏଠି ବୁଲୁଛନ୍ତି ବହୁତ ଆଡୁ ସେଡୁ ଅସାମାଜିକ ଲୋକ, ସେମାନେ ମାର୍କ କରିକି ଏସବୁ ଜିନିଷ କରିବା ପାଇଁକା ସେମାନେ ସାହସ କରୁଛନ୍ତି। ଏବେ ବି ଯାଇକି ଦେଇ ଆସିଛି, ଫେର କହିଛନ୍ତି ଆସିବେ ବୋଲି, ଫୋନ୍ କରିଥିଲେ ଆସିବେ ବୋଲି କହିଛନ୍ତି ଆସିବେ। ମୁଁ ତ ଚାହୁଁଛି କି ଆଟଲିଷ୍ଟ ଏଇ ଯୋଉ ଜିନିଷ ଗୁଡାକ ଯାହା ଚୋରି ହେଇଛି, ଯଦି ମତେ ସେ ଜିନିଷ ଗୁଡାକ ଚୋର ଧରା ହେଇକିରି ମିଳିଗଲା ତ ବହୁତ ଭଲ କଥା। ଆଉ ଯଦି ମାନେ ଏଇଟା ମିଳିବା ସାଙ୍ଗରେ ଯେମିତିକି ଆମର ଯୋଉଟା ଏମିତିକା ଘଟୁଛି, ଖାଲି ମୋର ହଉନଥିବ, ଏଠି ଲାଷ୍ଟ ଟାଇମ୍ ଯେତେବେଳେ ସବୁ ପାଇପ୍ ଫାଇପ୍ ଚୋରି ହେଇଥିଲା, ପାଇପ୍ ବାଲା ଯିଏ ତିଆରି କରିବାକୁ ଆସିଥିଲେ ସେ କହିଲେ କି 30 ନମ୍ବର ଘର ଯୋଉଟା ଆମେ ପାଇପ୍ ଲଗାଉଛୁ। ତ ଏମିତି କଣ୍ଟିନ୍ୟୁଅସଲି ଚୋରି କରୁଥିଲେ, ସେମାନେ ଚୋରି କରୁଛନ୍ତି, ଏମିତି ଚୋରି ହଉଛି ବି, ମୋର ହେଲା ଆଉ କାହାର ବି ହେଇଥିବ। ଏଇଟା ଯେମିତି ନ ହଉ କେମିତିକା ୟାର ଗଭର୍ଣ୍ଣମେଣ୍ଟ ବି ଚିନ୍ତା କରୁ କଣ କରାଯିବ ବୋଲି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବସନ୍ତଙ୍କ ଘରୁ ଆଜକୁ ଠିକ 6 ମାସ ତଳେ ଚୋରି ହୋଇଥିଲା, ଆଉ 6 ମାସ ପରେ ଅର୍ଥାତ୍ ପୁଣି ତାଙ୍କ ଘରେ ପଶି ଲୁଟ୍ପାଟ୍ କରିଛନ୍ତି ଦୁର୍ବୃତ୍ତ। ଗୋଟିଏ ପଟେ ପୋଲିସ କହୁଛି ରାଜଧାନୀ ସୁରକ୍ଷିତ, ହେଲେ ଏପଟେ ସକାଳୁ ସକାଳୁ ଘରେ ଚୋରି ହୋଇଥିବାରୁ କେତେ ସୁରକ୍ଷିତ ରାଜଧାନୀ, ସେ ନେଇ ଜୋର ଧରିଲାଣି ଚର୍ଚ୍ଚା। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।